ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚିନ୍ତା ବଢ଼େଇଲାଣି ନୂଆ ଭାଇରସ୍ ନୋରୋ ଭାଇରସ୍। ସାରା ବିଶ୍ୱ ଏବେ କରୋନା ମହାମାରୀ ସହ ମୁକାବିଲା କରୁଥିଲା ବେଳେ ଏହା ଭିତରେ ଆଉ ଏକ ସଙ୍କଟ ଉଭା ହୋଇଛି। ବର୍ତ୍ତମାନ ଆଉ ଏକ ଭୟଙ୍କର ସଂକ୍ରମଣର ପ୍ରଭାବ ଦେଖିବାକୁ ମିଳିଛି। ବ୍ରିଟିଶ ସରକାର ଆଜି ଇଂଲଣ୍ଡର ଦୈନନ୍ଦିନ ଜୀବନ ଉପରେ ମହାମାରୀ ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ଏହାକୁ ନେଇ ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି ଯେ ଆଗକୁ ଆହୁରି ବିପଦ ଆଣିପାରେ, କାରଣ ଚିନ୍ତା ବଢ଼ାଇଛି ବର୍ତ୍ତମାନ ନୋରୋ ଭାଇରସ୍ ଯେଉଁଟା ଇଂଲଣ୍ଡରେ ବାହାରିଛି। ସାରା ବିଶ୍ୱ ଏବେ କରୋନା ମହାମାରୀ ଦେଇ ଗତି କରୁଛି, ତାକୁ ତ ମୁକାବିଲା କରିପାରିନାହିଁ ବର୍ତ୍ତମାନ ସୁଦ୍ଧା। ଆହୁରି ଏହି ସଙ୍କଟ ଭିତରେ ପୁଣି ଉଭା ହୋଇଛି ନୂଆ ଭାଇରସ୍ ନୋରୋ ଭାଇରସ୍, ଯାହାକି ଭୟଙ୍କର ସଂକ୍ରମଣ ପ୍ରଭାବ ଦେଖିବାକୁ ମିଳିଛି ଇଂଲଣ୍ଡରେ। ଏହାକୁ ମଧ୍ୟ ଭୋମିଟିଂ ବଗ୍ ଭାବରେ ଜଣାଶୁଣା, ଏହା ଅତ୍ୟଧିକ ସଂକ୍ରମକ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି ନୋରୋ ଭାଇରସ୍। ନୋରୋ ଭାଇରସ୍ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।